ଯୀଶୁ କହିଲେ, ମୋ ଭିତରେ ପାପ ଅଛି, କିଏ ଦେଖେଇ ଦେଇପାରେ? ୟା ପୂର୍ବରୁ ଲୋକମାନେ ପାପ କ'ଣ ବୋଲି ଭାବୁଥିଲେ ଜାଣିଛ? କର୍ମକୁ ପାପ ବୋଲି ଭାବୁଥିଲେ। କର୍ମକୁ ପାପ ବୋଲି ଭାବୁଥିଲେ। ଯିଏ ରାସ୍ତାରେ ଏମିତି ନମସ୍କାର କରୁଛି, ଜାଣିବ ସିଏ ଭଦ୍ରଲୋକ। ଯୀଶୁ ଆସିକି ଏମିତି କଡ଼ା କଡ଼ା କଥା କହିଗଲେ। ମାଥ୍ୟୁ, ମାର୍କ, ଲୁକ, ଯୋହନରେ ଆପଣ ପଢିବେ, କଡ଼ା କଡ଼ା କଥା କହିଗଲେ। ଏତେ କଡ଼ା କଥା ଯେ ଜଗତର ଲୋକମାନେ ଯୀଶୁଙ୍କୁ ରିଜେକ୍ଟ କରିଦେଲେ। ସାବଧାନ, ଖ୍ରୀଷ୍ଟିଆନ ମାନେ ବି ରିଜେକ୍ଟ କରିଦେଇଛନ୍ତି। ଜଗତର ଲୋକମାନେ ଯୀଶୁଙ୍କୁ ରିଜେକ୍ଟ କରିଦେଲେ। କହିଲେ, ଏତେ ପବିତ୍ର ଲୋକ ଆମକୁ ଦରକାର ନାହିଁ, ଆମକୁ ଅନ୍ଧାର ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜ୍ୟୋତି ଥିଲେ। ସେ ଜଗତର ଜ୍ୟୋତି। ଜ୍ୟୋତି ନିକଟରେ ଅନ୍ଧାର ରହିପାରିବ ନାହିଁ। ପବିତ୍ର ପରମେଶ୍ୱରଙ୍କର ଉପସ୍ଥିତିରେ ଅପବିତ୍ରତା ରହିପାରିବ ନାହିଁ। ଆଗରୁ ବ୍ୟବସ୍ଥାରେ କ'ଣ ଥିଲା? ବ୍ୟବସ୍ଥାରେ କ'ଣ ଥିଲା? ପ୍ରଭୁ ତମକୁ ଗୋଟିଏ ଆଦମ ପାଇଁ ଗୋଟିଏ ହବା ବନେଇକି ଦେଇଛନ୍ତି। ତମେ ଆଉ ବ୍ୟଭିଚାର କରିବ ନାହିଁ, ଆଉ ଗୋଟେ ସ୍ତ୍ରୀକୁ ରଖିବ ନାହିଁ। ଲୋକମାନେ କ'ଣ କରୁଥିଲେ? ଆଉ ଗୋଟେ ସ୍ତ୍ରୀକୁ ରଖୁନଥିଲେ, ଅଲଗା ପ୍ରକାର ବ୍ୟଭିଚାର କରୁଥିଲେ। ଯୀଶୁ ଆସିଲେ, ମାଥ୍ୟୁ ଲିଖିତ ସୁସମାଚାର ଆପଣ ଜାଣିଛନ୍ତି କ'ଣ କହିଲେ? କ'ଣ କହିଲେ? ଯେ କୌଣସି ସ୍ତ୍ରୀକୁ ଆଡ଼ ଆଖିରେ ଚାହେଁ, ଆଉ ଗୋଟେ ତର୍ଜମା ଲେଖାଯାଇଛି, କାମ ଭାବରେ ଦୃଷ୍ଟିପାତ କରେ, ସେ ବ୍ୟଭିଚାର କରେ। କଡ଼ା କରିଦେଲେ ନା ନାଇଁ? କଡ଼ା କରିଦେଲେ ନା ନାଇଁ? ଟେରେଇବା ବି ପାପ, ପ୍ରଭୁ କହିଦେଲେ। ସାବଧାନ ଥିବା ଯୁବାମାନେ, ଚଷମା ପିନ୍ଧିକି, ଗଗଲ୍ସ ପିନ୍ଧିକି ଗିର୍ଜା ଘରକୁ ଆସିବ ନାହିଁ। ପାଷ୍ଟର ଦେଖିପାରିବାର ଅଛି ତମେ କୁଆଡ଼େ ଅନଉଛ, ଆମେ କ'ଣ କରୁଛୁ। ଏ ଜଗତ ଠକି ଦେଇପାରିବ। ଯୀଶୁଙ୍କ ପାଖକୁ ଆସିବା ସହଜ କଥା ନୁହେଁ। ସେଥିପାଇଁ ଆଜି ବି ଯୀଶୁଙ୍କୁ ଲୋକମାନେ ମରିବା ପର୍ଯ୍ୟନ୍ତ ବିରୋଧ କରନ୍ତି। କହିବେ, ବେକ କଟିଯିବ ପଛେ ଯୀଶୁଙ୍କୁ ମୁଁ ବିଶ୍ୱାସ କରିବିନି। କାହିଁକି ଜାଣିଛନ୍ତି? ଅନ୍ଧାର ଭିତରେ ପଶିଛି, ପାପ ଭିତରେ ପଶିଛି। ପାପ କେବେ ଯୀଶୁଙ୍କୁ ଗ୍ରହଣ କରିପାରିବ ନାହିଁ। ପାପ କେବେ ଯୀଶୁଙ୍କୁ ଗ୍ରହଣ କରିପାରିବନି। ଯୋହନ 3 ପର୍ବକୁ ପଳେଇବା। ଯୋହନ 3 ପର୍ବ, 3 ପର୍ବ 19 ପଦ ଟିକେ ପଢିଦିଅ, କ'ଣ ଲେଖା ହଉଛି? ଯୋହନ 3:19, ଶୀଘ୍ର ଶୀଘ୍ର। ଆଉ ସେହି ବିଚାର ଏହି, ବିଚାର ଆସୁଛି। ସେ ବିଚାର କ'ଣ? ହଁ। ଜଗତର ଜ୍ୟୋତି ପ୍ରକାଶିତ ହୋଇଅଛି। ଜଗତର ଜ୍ୟୋତି ପ୍ରକାଶିତ ହୋଇଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ। ଲୋକମାନେ ଜ୍ୟୋତି ଅପେକ୍ଷା କାହାକୁ ଭଲ ପାଇଲେ? ଅନ୍ଧକାରକୁ। ଲୋକମାନେ ଜ୍ୟୋତି ଅପେକ୍ଷା ଅନ୍ଧକାରକୁ ଭଲ ପାଇଲେ। ଲୋକମାନେ ଲାଇଟକୁ ରିଜେକ୍ଟ କରିଦେଇଛନ୍ତି, ଯୀଶୁଙ୍କୁ ରିଜେକ୍ଟ କରିଦେଇଛନ୍ତି। ମତେ ଅନ୍ଧାର ଦରକାର, ମତେ ଅନ୍ଧାର ଦରକାର, ମତେ ଟିକେ ଚାନ୍ସ ବି ମିଳିବାର ଅଛି ପାପ କରିବା ପାଇଁ, ମତେ ଟିକେ ସ୍ପେସ୍ ମିଳିବାର ଅଛି ପାପ କରିବା ପାଇଁ। ଯୀଶୁ କହିଲେ, ନା। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି ଯୀଶୁଙ୍କର। ଇସ୍ରାଏଲ ଲୋକମାନଙ୍କୁ ଦେଖିଛ? ବହୁତ ଡେଙ୍ଗା ଚଉଡ଼ା ଲୋକମାନେ ସେମାନେ। ଦିନେ ଯୀଶୁ ଯାଉଛନ୍ତି, ଗାଁ ବାହାରକୁ ଯାଇଛନ୍ତି, ଶମିରୋଣୀୟ ନଗରକୁ। ରାସ୍ତାରେ ଚାଲି ଚାଲି ତୃଷିତ ହେଇଯାଇଛନ୍ତି ଆଉ କୂଅ ପାଖରେ ବସି ପଡ଼ିଛନ୍ତି। ଶମିରୋଣୀୟ ସ୍ତ୍ରୀ ଗୋଟେ ଆସିଛି। ଶମିରୋଣୀୟ ସ୍ତ୍ରୀର ହିଷ୍ଟ୍ରି ଆପଣ ଜାଣିଛନ୍ତି। କେଇଟା ସ୍ୱାମୀ ଥିଲେ? ପାଞ୍ଚଟା ସ୍ୱାମୀ ଥିଲେ। ଶମିରୋଣୀୟ ସ୍ତ୍ରୀ ଆସିକି ପହଞ୍ଚିଗଲା। ଯୀଶୁକୁ ଦେଖିଦେଲା, ୱାଓ, 6 ନମ୍ବର ଭଳିଆ ଲାଗୁଛି, ୱାଓ। ଚାଲି ଆସିଛି ଶମିରୋଣୀୟ ସ୍ତ୍ରୀ। ଆଉ ଯୀଶୁ କହିଲେ, ତମ ପାଖରେ ଯଦି ଶମିରୋଣୀୟ ସ୍ତ୍ରୀ କହିଲା, ଚାନ୍ସ ମିଳିଗଲା। କହିଲେ, ଆପଣ କ'ଣ ମତେ ପାଣି ମାଗୁଛନ୍ତି? ଆପଣ ଜାଣିନାହାନ୍ତି, ଶମିରୋଣୀୟ ଲୋକମାନଙ୍କର ଯିହୁଦୀ ଲୋକମାନଙ୍କ ସହିତ କିଛି କଥାବାର୍ତ୍ତା ନାହିଁ, ଚାଲିଚଳନ ନାହିଁ, ବାଛ ବିଚାର ଅଛି, ଛୁଆଁଛୁତି ଅଛି। ଆଉ ତମେ ଆମଠୁ ପାଣି ପିଇବା କଥା ନୁହଁ, ତମେ କେମିତି ପାଣି ମାଗୁଛ? ତା ଭିତରେ ବି ସେ କେଁ ପୁରେଇ ଦେଲା। କହିଲା, ଆମର ପୂର୍ବପୁରୁଷ ଯାକୁବ ଆମକୁ ଏଇ କୂପଟା ଦେଇଛନ୍ତି, ସେଥିପାଇଁ ଆମେ ଏଇଠୁ ପାଣି ପିଉଛୁ। ପ୍ରକୃତରେ ସେ ଶମିରୋଣୀୟ ନଥିଲା। ପ୍ରକୃତରେ ସେ ଶମିରୋଣୀୟ ନଥିଲା। ନହେଲେ ତା ପୂର୍ବପୁରୁଷ, ଆରେ ଶମିରୋଣର ପୂର୍ବପୁରୁଷ ଯାକୁବ କୁଆଡ଼େ ଆଇଲେ? ଶମିରୋଣର ପୂର୍ବପୁରୁଷ ଯାକୁବ ନାଇଁ, ସେ ଅବ୍ରାହମଙ୍କର ସନ୍ତାନ। ତାର ପୂର୍ବପୁରୁଷ, ସେ ପ୍ରକୃତରେ ଯିହୁଦୀ ଥିଲା। ପ୍ରେମ ଘର ଦ୍ୱାର ଛାଡ଼ିକି ଆସିକି ଶମିରୋଣ ଗାଁରେ ପଡ଼ିଛି। କୋଉଠି ଜୀବନ୍ତ ସତ୍ୟ ପରମେଶ୍ୱର ନିୟମ ସିନ୍ଧୁକ, କୋଉଠି ଭୟଙ୍କର ଆଉ ଇତିହାସ ଈଶ୍ୱରଙ୍କର ମିଶର ଦେଶରୁ ଯେ ବାହାର କରିକି ଆଉ ସୁପ ସମୁଦ୍ର ବିଭକ୍ତ କରିକି ଯୋଉ ଈଶ୍ୱର ଆଣିଥିଲେ, ସେ ଈଶ୍ୱରଙ୍କୁ ଛାଡ଼ିକି ଅନ୍ୟ ଦେବଗଣର ସେବା କରୁଛି। ଯୀଶୁ ଆସିକି ପହଞ୍ଚିଲେ ଆଉ ଯୀଶୁଙ୍କୁ କହୁଛି, ଆଜ୍ଞା, ମୁଁ ଏଇ ଗାଁକୁ ବାହାରିକି ପଳେଇ ଯାଇଛି, କଣ କରିବି? ସ୍ୱାମୀ ସହିତ ଝଗଡ଼ା ଦିନ ରାତି। ଆଉ ପ୍ରଭୁଙ୍କୁ ଜାଣିଥିବା ଲୋକଟା ପ୍ରଭୁଙ୍କୁ ନ ଜାଣିଥିବା ଲୋକ ସାଙ୍ଗରେ କେମିତି ରହିବ? କେମିତି ଭିନ୍ନ ଜୁଆଳିରେ ଯୋଡ଼ି ହବ? ଆଉ ଏ ପ୍ରକାର ଅବସ୍ଥା ହେଇଗଲା। ଆକୁ ଛାଡ଼ିକି ତାକୁ, ତାକୁ ଛାଡ଼ିକି ତାକୁ, ତାକୁ ଛାଡ଼ିକି ଛାଡ଼ି 5 ହେଇଯାଇଛି। 6 ନମ୍ବର ବାଲା ସାଙ୍ଗରେ ବର୍ତ୍ତମାନ ଆଡଜଷ୍ଟ ହେଇଛି। ଯୀଶୁ ତାକୁ କହିଲେ, ତୁମର 5 ସ୍ୱାମୀ ଥିଲେ, ବର୍ତ୍ତମାନ ଯାହା ସହିତ ରହୁଛ ସେ ତୁମ ସ୍ୱାମୀ ନୁହଁ। ତମେ ଟେଷ୍ଟରେ ଅଛ, ଫାଇନାଲ ହେଲେ ତମେ ତାକୁ ଫାଇନାଲ କରିବ। ବର୍ତ୍ତମାନ ମତେ ଦେଖିକି ଭାବୁଛ 7 ନମ୍ବର ବୋଲିଆ, ମୁଁ ସେମିତି ହବାକୁ ଦେବି ନାହିଁ। ଯୀଶୁ କଣ କହିଲେ ଜାଣିଛ? ଇଏ ଯେମିତି ବେଶୀ ଗପିଲା ନା ସ୍ତ୍ରୀ ଲୋକଟା, ଯୀଶୁ ସାଙ୍ଗେ ସାଙ୍ଗେ କହିଲେ, ଯା ତୁମ ସ୍ୱାମୀକୁ ଡାକି ଆଣ, ଯା ତୁମ ସ୍ୱାମୀକୁ ଡାକି ଆଣ। ପାଷ୍ଟର ମାନେ ଟିକେ ସାବଧାନ ଥିବ। ଏଠି ଯୋଉ ପାଷ୍ଟର ପ୍ରଚାରକ ମାନେ ବସିଛ, ଯୋଉ ମା ମାନେ ବି ପ୍ରଭୁଙ୍କ ସେବାରେ ଅଛ, ଯୀଶୁଙ୍କଠୁ ଶିଖ। ବହୁତ ଏମିତି ଆସିକି ପହଞ୍ଚିବେ ସମୀରଣୀୟ ପୁରୁଷ, ସମୀରଣୀୟ ସ୍ତ୍ରୀ ମାନେ। ବହୁତ ପାଳକ ପ୍ରଚାରକ ମାନଙ୍କ ସାଙ୍ଗରେ ଆସିକି କଥାବାର୍ତ୍ତା ହେବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ କହିଦେବ ତୁମ ସ୍ୱାମୀକୁ ଡାକି ଆଣ। ବୁଝିହେଲା? ବହୁତ ହିସାବ ଦେବାର ଅଛି। ଯୀଶୁ ଅପବିତ୍ର ଈଶ୍ୱର ନୁହନ୍ତି, ଯୀଶୁ ପବିତ୍ର। ଯୀଶୁ ପବିତ୍ର। ଅପବିତ୍ରତାର ଲେଶ ମାତ୍ର ତାଙ୍କ ପାଖରେ ନଥିଲା। ଯେମିତି ସେ ସ୍ତ୍ରୀ ଲୋକ ଟିକେ ବେଶୀ କଥାବାର୍ତ୍ତା ହେବାକୁ ଚାହିଁଲା, ଯୀଶୁ କହିଲେ, ଯା ତୋ ସ୍ୱାମୀକୁ ଡାକି ଆଣ। କଥା ବନ୍ଦ ହେଇଗଲା ଏକାଥରେ, ଏକାଥରେ କଥା ବନ୍ଦ ହେଇଗଲା। କଥା ବନ୍ଦ କରିବାକୁ ଶିଖିବାକୁ ପଡିବ ମୋର ପ୍ରିୟମାନେ। ଏମିତିକା ଈଶ୍ୱର ଏ ପୃଥିବୀ ଆଗରୁ କେବେ ଦେଖିନଥିଲା। ଏମିତିକା ଈଶ୍ୱର ଏ ପୃଥିବୀ ଆଗରୁ କେବେ ଦେଖିନଥିଲା। ଯିଏ ଏତେ ପବିତ୍ର, ସେ ଦେଖେଇ ଦେଲେ ଏ ମଣିଷ ରୂପରେ ଏ ପୃଥିବୀରେ ରହିକି ଜଗତର ଅଭିଳାଷ ଭିତରେ ମଧ୍ୟ ତୁମେ ପବିତ୍ର ହେଇପାରିବ। ହାଲେଲୁୟା। ବହୁତ ଲୋକମାନେ କହନ୍ତି, ୟୁଥ୍ ମିଟିଂରେ ପିଲାମାନେ କହନ୍ତି, କଣ କରିବା, ଯୁବା ବୟସରେ ଆମ ଶରୀରର ବି ଗୋଟେ ଅଭିଳାଷ ଅଛି, ତାକୁ ଆମେ କେମିତି ଅଟକେଇକି ରଖିବା? ଯୀଶୁ କଣ କରୁଥିଲେ? ହାଲେଲୁୟା। ଯୀଶୁ ବୁଢା ହେଇକି ପୃଥିବୀକୁ ଆସିଥିଲେ? ହାଲେଲୁୟା। ଯୀଶୁ ବୁଢା ହେଇକି ପୃଥିବୀକୁ ଆସିନଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ପ୍ରିୟମାନେ, ଯୀଶୁଙ୍କ ପାଇଁ ବି ବହୁତ ଟ୍ୟାଲେଣ୍ଟେଡ ଝିଅମାନେ ଥିଲେ ଲାଇନରେ। ମାର୍ତା ମରିୟମଙ୍କ କଥା ଶୁଣିଛଟି? ଯୀଶୁ ସେଠି ଯାଇକି କାହା ପ୍ରେମରେ ପଡ଼ିଗଲେ ନାହିଁ। ଯୀଶୁ ସେଠି ଯାଇକି କୌଣସି ଏ ପ୍ରକାର କାର୍ଯ୍ୟ କଲେ ନାହିଁ ଯାହାଦ୍ୱାରା ତାଙ୍କ ଚରିତ୍ର ଉପରେ କିଏ ସନ୍ଦେହ ସୃଷ୍ଟି କରିବ, ଆଙ୍ଗୁଠି ଦେଖେଇଦବ। ଯୀଶୁ କହିଲେ, ମୋ ଠାରେ ପାପ ଅଛି କିଏ ଦେଖେଇ ଦେଇପାରେ? Praise the Lord, praise the Lord. ଏ ସେ ହଉଛନ୍ତି ଈଶ୍ୱର, ଇଏ ହଉଛନ୍ତି ଈଶ୍ୱର। ଯଦି ଆମେ ଈଶ୍ୱର ମାନଙ୍କ ଚରିତ୍ର ହନନ କରିବା, ଈଶ୍ୱର ମାନଙ୍କ ଚରିତ୍ର ସଂହାର କରିପାରୁଥିବା, ତାହେଲେ କିଏ ଈଶ୍ୱର? ଇଏ ହଉଛନ୍ତି ଏମିତିକା ଈଶ୍ୱର। ଆଙ୍କୁ ଆଜି ପର୍ଯ୍ୟନ୍ତ 2000 ବର୍ଷ ହେଇଗଲା, ଏଇ ଗୋଟାଏ ଲୋକ ପଛରେ ସାରା ପୃଥିବୀ ଲାଗିଛି। ଲାଗିଛି ନା ନାଇଁ? ହାଲେଲୁୟା। ଏ ଗୋଟାଏ ଲୋକ ପଛରେ ସାରା ପୃଥିବୀ ଲାଗିଛି। ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ଗୋଟେ ବିନ୍ଦୁ ବିସର୍ଗ ଆଙ୍ଗୁଠି ଦେଖେଇ ପାରିନାହିଁ। ହଜାର ହଜାର ଲୋକ ତାଙ୍କ ପଛରେ ବିଶ୍ୱାସ କରିକି ଦୌଡ଼ିଛନ୍ତି। Praise the Lord. ହଜାର ହଜାର ଲୋକ ତାଙ୍କ ପଛରେ ବିଶ୍ୱାସ କରିକି ଦୌଡ଼ିଛନ୍ତି।